ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଜନ୍ମଦିନ ହେଉଛି ବଡ଼ଦିନ। ଏହି ଅବସରରେ ବାଲେଶ୍ୱର ସହର ହୋଇଉଠିଛି ଉତ୍ସବ ମୁଖର। ସହରର କ୍ୟାଥଲିକ୍ ଚର୍ଚ୍ଚ, ବାପ୍ଟିଷ୍ଟ ଚର୍ଚ୍ଚ ପ୍ରଭୃତି ସହିତ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଘର ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି। ସବୁଠି ପ୍ରଦାନ ହେଉଛି ହ୍ୟାପି ଖ୍ରୀଷ୍ଟମାସ ବା ମେରି ଖ୍ରୀଷ୍ଟମାସର ଶୁଭେଚ୍ଛା। ପବିତ୍ର ବଡ଼ଦିନର ଶୁଭେଚ୍ଛା ଜଣାଇବା ପାଇଁ ସହରର ବିବେକାନନ୍ଦ ମାର୍ଗସ୍ଥିତ କ୍ୟାଥଲିକ୍ ଚର୍ଚ୍ଚରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ପୌର ଉପାଧ୍ୟକ୍ଷା ମନୋଜ ରାଉତ, କାଉନସିଲର କାର୍ତ୍ତିକ ସାହୁ, ବାଲେଶ୍ୱର ରୋମାନ କ୍ୟାଥଲିକ୍ ଡାଇସିସ୍ର ପୂର୍ବତନ ପ୍ରଶାସକ ଫାଦର ଆଇଜାକ୍ ପୁତନାଙ୍ଗେଡ଼ି, ଚର୍ଚ୍ଚର ମୁଖ୍ୟ ପୁରୋହିତ ଫାଦର ସାଜି ଜୋସେଫ ଏଥିରେ କେକ୍ କାଟିବା ସହ ବଡ଼ଦିନ ପାଳନ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଖ୍ରୀଷ୍ଟମାସ ପର୍ବ ସାରା ବିଶ୍ୱରେ ଶାନ୍ତି ଓ ଭାଇଚାରାର ସନ୍ଦେହ ପ୍ରଚାର କରିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କ୍ୟାଥଲିକ୍ ଚର୍ଚ୍ଚ କ୍ୟାମ୍ପସରେ ଫାଦର ଆଇଜାକ୍, ଫାଦର ସାଜି ଜୟସୁଙ୍କ ଏବଂ ଅନ୍ୟାନ୍ୟ ଶ୍ରଦ୍ଧାଳୁଙ୍କର ଉପସ୍ଥିତିରେ ଆଜି ପ୍ରେସମିଟ୍ କରାଯାଇଛି। ଆଗାମୀ ବଡ଼ଦିନ ପାଇଁ ଏ ପ୍ରେସମିଟ୍, ବଡ଼ଦିନଟି କିପରି ଭାବରେ ଶାନ୍ତିର ବାର୍ତ୍ତା ବହନ କରିବ, ମୈତ୍ରୀର ବାର୍ତ୍ତା ବହନ କରିବ ଏବଂ ବାଲେଶ୍ୱର ଗୋଟେ ଭାଇଚାରା ସହର କିପରି ଭାବରେ ପର୍ବକୁ ଆମେ ସମସ୍ତେ ମିଶି ଆମେ ଏହାକୁ ପାଳନ କରିବୁ ସେ ବିଷୟରେ ଆଜି ପ୍ରେସମିଟ୍ ହୋଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କର ଯେଉଁ ବାର୍ତ୍ତା ଶାନ୍ତି ଏବଂ ମୈତ୍ରୀର ବାର୍ତ୍ତା, ଗୋଟେ ରାଲି ଆଜି ମଧ୍ୟ ବାହାରିବ ଏବଂ ବାଲେଶ୍ୱର ଗୋଟେ ଭାଇଚାରା ସହର, ସମସ୍ତ ପର୍ବ ଆମେ ଖୁବ୍ ସୁନ୍ଦର ଭାବେ ପାଳନ କରୁ ଏବଂ ବିଶେଷ କରି ଆମ ସମସ୍ତଙ୍କ ଆକର୍ଷଣ ଥାଏ ଯେ ବଡ଼ଦିନ ଆସିଲେ ଚର୍ଚ୍ଚ ଗୁଡ଼ିକ ଖୁବ୍ ସୁନ୍ଦର ଭାବେ ସଜା ହେଇଥାଏ। ଆମେ ସମସ୍ତେ ଆସୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମଦର ମେରିଙ୍କ ଦର୍ଶନ କରିବା ପାଇଁ। ଏ ବର୍ଷ ମଧ୍ୟ ଖୁବ୍ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ଆମେ ସମସ୍ତେ ପ୍ରଭୁଙ୍କ ଆଶୀର୍ବାଦ ନେବା ଏବଂ ଆଶା କରିବି ଯେଉଁ ସାନ୍ତାକ୍ଲଜ ଯେମିତି ସରପ୍ରାଇଜ୍ ନେଇକି ଆସନ୍ତି, ଏ ବର୍ଷ ମଧ୍ୟ ବାଲେଶ୍ୱରବାସୀଙ୍କ ପାଇଁ ଅନେକ ଅନେକ ସରପ୍ରାଇଜ୍ ପ୍ରଭୁ ନିଶ୍ଚିତ ଭାବରେ ଭେଟିଦେବେ। ଖ୍ରୀଷ୍ଟିଆନମାନେ ଏକ ମାସ ପୂର୍ବରୁ ଆଧ୍ୟାତ୍ମିକ ପ୍ରାର୍ଥନା ଓ ଦିବ୍ୟ ଯଜ୍ଞବଳୀ ସମର୍ପଣ କରି ଖ୍ରୀଷ୍ଟମାସ ପାଳନ ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି ତାହା ବଡ଼ଦିନରେ ସମାପ୍ତି ହୋଇଥାଏ। ଏହି କାର୍ଯ୍ୟକ୍ରମରେ ବହୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଉପସ୍ଥିତ ରହି ଫାଦରଙ୍କ ବାଣୀକୁ ଶୁଣିବା ସହ ବାଇବେଲ ପାଠ ଓ କରଲ ସଙ୍ଗୀତ ଗାନ କରିଥିଲେ। ସୁଦୀପ୍ତ ପିଟର ଉତ୍ସବ ପରିଚାଳନା କରିଥିବା ବେଳେ ରାକ୍ଷୀ ଗମସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ରୂପା ବଟଲର କରଲ ସଙ୍ଗୀତ ଗାନ କରିଥିଲେ। ପୁଲିନା ବଳିଆର ସିଂ ବାଇବେଲ ପାଠ କରିଥିବା ବେଳେ ଡରରାଣୀ ବୀର ସମସ୍ତ ମଙ୍ଗଳ କାମନା ପୂର୍ବକ ପ୍ରାର୍ଥନା କରିଥିଲେ। ଏହି ଅବସରରେ କ୍ୟାଥଲିକ୍ ଚର୍ଚ୍ଚ ପରିସରରୁ ଖ୍ରୀଷ୍ଟଧର୍ମୀ ଯୁବକ ଯୁବତୀଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସହରବାସୀଙ୍କୁ ପବିତ୍ର ଖ୍ରୀଷ୍ଟମାସର ଶୁଭେଚ୍ଛା ପ୍ରଦାନ କରିଥିଲେ। ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଚର୍ଚ୍ଚଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଥିବା ଲକ୍ଷ୍ୟ କରାଯାଇଥିଲା। ତେବେ 24 ତାରିଖ ମଧ୍ୟରାତ୍ରିରେ ବାଲେଶ୍ୱର କ୍ୟାଥଲିକ୍ ଚର୍ଚ୍ଚରେ ବିଶେଷ ପ୍ରାର୍ଥନା ବିଧି ସମ୍ପାଦନ ହେବ ବୋଲି ଚର୍ଚ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଏହି 2023 ମସିହା ବଡ଼ ଦିନରେ ସର୍ବପ୍ରଥମେ ଆମର ଏହି ବାଲେଶ୍ୱରବାସୀମାନଙ୍କୁ ସମସ୍ତଙ୍କୁ ମୋର ବଡ଼ଦିନର ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ବଡ଼ଦିନ ଆମେମାନେ ଜାଣୁଛୁ ଏହା ଗୋଟିଏ ଭାଇଚାରାର, ଶାନ୍ତିର, ଖୁସି ଏବଂ ଆନନ୍ଦର ସେହି ମେସେଜ୍ ନେଇ ଆସୁଥିବା ଆମର ତ୍ରାଣକର୍ତ୍ତା ଯୀଶୁଙ୍କର ଜନ୍ମ ଉତ୍ସବ। ତେଣୁ ସେହି ଶାନ୍ତି, ସେହି ଖୁସି ଆମମାନଙ୍କର ଜୀବନରେ ରହିବା ପାଇଁ ଆମମାନେ ସମସ୍ତେ ସେହି ଖୁସି ଆମ ଦୈନନ୍ଦିନ ଜୀବନରେ ଅନୁଭବ କରିବାର ଅନୁଗ୍ରହ ପାଇବା ପାଇଁ ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା, ଯେପରି ଆମେମାନେ ସମସ୍ତେ ଭାଇ ଭାଇ ହିସାବରେ
यही आमर बालेश्वर अंचल जीवन जापन कर बार्ता अनुजाई आम समाज उन्नति पाई आम देश गठन पाई कार्य कर देवाशीष रेजा संजय कुमार साहा अजय काजल गमस राजा साहा अजय दास सागर दास सुजित साहा राजेश विश्वास इंद्रजित साहा सागर मल्लिक गायत्री साहा समेत स्टार क्लब रो सदस्य माने एथिरे उपस्थित रही समस्त कार्य को परिचालना करथिले। निश्चित भाव में आज आपण मैंने देखा प्रत वर्ष भाई आम बड़दिन पर्वटी आम कैथोलिक धर्ममंडली एक सबुठ महान दिन कहीं आजिकर दिन में आम त्राणकर्ता प्रभु जीशुख्रीष्टर जन्मदिवस 2024 वर्ष तले प्रभु जीशुख्रीष्ट धरापृष्ठ से जन्मग्रहण करते ईश्वर पुत्र बोली सारा जगत जाणी एवं जो दिग्दर्शन एवं जो बाणी तांकर जो से दिग्दर्शन रे आमे सदा सर्वदा प्रार्थना करे जे सम सब जन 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 जनतावासी ये तांकर दिग्दर्शन रे चालंतु एवं आजिर दिन ए खुशी रो अवसर रे प्रति वर्ष भली आमर ए आज 23 डिसेंबर रे आमर एक कैरल जोटा प्रोसेसन बड़ दिन रो शुभेच्छा वार्ता वर्तमान आमर बाहरिबो वर्तमान यह सहर परिक्रमा कर सारा बालेश्वरवासी आम शुभेच्छा बड़दिन पर्व उपलक्षे शुभेच्छा जनइबू 24 तारीख रात्र काल 11टा आम प्रेयर हम क्रिसमस प्रेयर समस्ते आम पर सह आसी गिरजारे योगदान कर प्रेयर करूँ एवं डिसेंबर 25 तारीख सका आम पर वर्ग बंधुवर्ग सहित बहुत आनंद उल्लास बड़दिन पर्व मानबू समस्त बंधुवर्ग को आम ये बड़दिन शुभेच्छा जनइबू एवं खुशी ए बड़ एवं प्रार्थना करे एवं ईश्वर निकट रे एई बड़दिन पर्व आम सारा बालेश्वरवासी सारा ओडिशावासी एक सुखद एवं सुखद हो एवं आगामी 2024 हला समस्त एक सुखद सुखद घटू भलरे जाऊ हला बालेश्वरवासी को ये कही मत रखे।